ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଘରକୁ ଆସିଥିଲା ଛତୁ। ଚାଲନ୍ତୁ ଏବେ ଛତୁ ତରକାରୀ ବନେଇବା। ଛତୁକୁ ଭଲସେ କାଟିକି ସଫା କରିନେବା। ଏଠି ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି, ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି। କାଟିକି ରଖିଥିବା ଛତୁକୁ ସବୁ ସେଥିରେ ପକାଇକି ମୁଁ ଭଲସେ ଧୋଇ ନେବି। ଏବେ ତାକୁ ସବୁ ଧୋଇକି ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏବେ ତାକୁ ସବୁ ଧୋଇକି କାଢ଼ି ନେଇଛି। ଏବେ କଢ଼େଇ ବସେଇବି। କଢ଼େଇ ଏଠି ତାତିଗଲାଣି, ସେଥିରେ ମୁଁ ଅଳ୍ପ ତେଲ ଦେବି। କାଟିକି ରଖିଥିବା ଛତୁକୁ ସବୁ ପକାଇ ନେବି। ଏବେ ମୁଁ ତାକୁ ଟିକେ ଏପଟ ସେପଟ କରିଦେବି। ସେଥିରେ ମୁଁ ଏବେ ଦେବି ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେବି। ଦେଇକି ତାକୁ ଭଲସେ ମୁଁ ଭାଜି ନେବି। ଏଠି ମୁଁ ମସଲା ପାଇଁ ନେଇଛି 2ଟା ପିଆଜ, ଗୋଟେ ରସୁଣ ଆଉ ଅଦା ପକଟେ। ଆଉ ସବୁ ମୁଁ କାଟିକି ରେଡ଼ି କରିଦେଇଛି ମସଲା ପାଇଁ। ଏବେ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ନେଇଛି ଗୋଟେ ଟମାଟୋ, ତାକୁ ମୁଁ କାଟି ନେଇଛି। ଆଉ ଗୋଟେ ପିଆଜ ମୁଁ ମସଲାରେ ଦେଇଥିଲି, ଗୋଟେ ପିଆଜ ମୁଁ କାଟି ନେଇଛି। ଏଠି ଆମର ଛତୁ ଭାଜି ହେଇକି ରେଡ଼ି ହେଇଗଲାଣି, ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏଠି ମୁଁ ଗୋଟେ ଆଳୁକୁ ଚୁନ ଚୁନ କରି କାଟି ନେଇଛି। ସେମ୍ କଢ଼େଇରେ ମୁଁ ଅଳ୍ପ ତେଲ ଦେବି। କାଟିକି ରଖିଥିବା ଆଳୁକୁ ପକାଇକି ଭାଜିବି। ସେଥିରେ ଦେବି ଅଳ୍ପ ଲୁଣ, ଅଳ୍ପ ହଳଦୀ ଦେଇକି ମୁଁ ତାକୁ 5 ମିନିଟ୍ ଖଣ୍ଡ ଭାଜି ନେବି, ଯେପର୍ଯ୍ୟନ୍ତ ସିଏ ହାଲକା ହାଲକା ସିଝି ନ ଯାଇଛି। ତାକୁ ମୁଁ ଢାଙ୍କିକି ଭାଜି ନେବି। ଏଠି ମୁଁ ଘୋଡ଼ଣା ଢାଙ୍କିକି 5 ମିନିଟ୍ ପାଇଁ ତାକୁ ଭାଜିବି। ଏଠି ଆମର ଭାଜି ହେଇକି ରେଡ଼ି ହେଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ନେବି। ଏଠି ସେମ୍ କଢ଼େଇରେ ମୁଁ ତେଲ ଦେବି, ଅଳ୍ପ ଜିରା ଦେବି, ଅଳ୍ପ ପିଆଜ ପକାଇବି। ଏଠି ମୁଁ ଗୋଟା ଜିରା ନେଇଛି, ଆଉ ଆପଣ ଚାହିଁଲେ ବି ଫୁଟଣ ପକାଇକି କରିପାରିବେ। ଏଠି ମୁଁ ପିଆଜକୁ ହାଲକା ହାଲକା ଭାଜି ନେବି, ପୁରା ଭାଜିବିନି କି କମ୍ ଭାଜିବିନି, ତାକୁ ମିଡ଼ିୟମରେ ଭାଜି ନେବି। ଏଠି ଆମର ପିଆଜ ଭାଜି ହେଇକି ରେଡ଼ି ହେଇଛି। ସେଥିରେ ବାଟିକି ରଖିଥିବା ଅଦା, ରସୁଣ, ପିଆଜକୁ ପେଷ୍ଟକୁ ଦେଇଦେବି। ଦେଇକି ତାକୁ ଟିକେ ଭଲସେ କଷି ନେବି। ଏଥିରେ ଅଳ୍ପ ପାଣି ଦେବି, ତାକୁ ଟିକେ କଷି ନେବି। ସେଥିରେ ମୁଁ ଦେବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, କରି ମସଲା, ଗରମ ମସଲା, ସବୁ ମସଲାକୁ ପକାଇ ନେବି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବି। କାଟିକି ରଖିଥିବା ଟମାଟୋକୁ ଦେବି। ଦେଇକି ତାକୁ ଟିକେ ଭଲସେ ଏପଟ ସେପଟ କରିଦେବି। ସେଥିରେ ମୁଁ ଦେବି ଅଳ୍ପ ପାଣି ଦେବି। ଦେଇକି ତାକୁ ଭଲସେ କଷି ନେବି, ଯେପର୍ଯ୍ୟନ୍ତ ମସଲା ପୁରା କଷି ହେଇକି ରେଡ଼ି ନ ହେଇଯାଇଛି। ତାକୁ ମୁଁ ଢାଙ୍କିକି କଷିବି। ଏଠି ଦେଖନ୍ତୁ, ଆମର ମସଲା କଷି ହେଇକି ରେଡ଼ି ହେଇଯାଇଛି। ସେଥିରେ ଯେଉଁ ଭାଜି ରଖିଥିବା ଛତୁ ଆଉ ଆଳୁକୁ ପକାଇଦେବି। ପକାଇ ତାକୁ ଭଲସେ ଟିକେ କଷି ନେବି। ଛତୁ ଆଳୁ କଷି ହେଇଗଲାଣି, ସେଥିରେ ଆଉ ଟିକେ ପାଣି ଦେଇକି ଆଉ ଟିକେ ତାକୁ ମୁଁ ଭଲସେ କଷି ନେବି। ଏବେ ମୁଁ ତାକୁ ଢାଙ୍କି ଦେଇକି କଷି ନେବି। ଏଥିରେ ଆଉ ଟିକେ ପାଣି ଦେବି, ଆଉ ଟିକେ ମୁଁ ଢାଙ୍କିକି 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର ଛତୁ ତରକାରୀ ହେଇକି ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।